ବ୍ୟୟବରାଦ ବଢ଼ୁଛି, ସରକାରଙ୍କର ଟେନସନ୍ ବି ବଢ଼ୁଛି। ସେଇଥିପାଇଁ ବିଭିନ୍ନ ସମୟରେ ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ଫାଇଭ୍ ଟି ସଚିବ ଘଟଣାସ୍ଥଳକୁ ଆସୁଛନ୍ତି, ସମୀକ୍ଷା କରୁଛନ୍ତି, କିନ୍ତୁ ଲୋକଙ୍କୁ ମନେଇବାରେ ସଫଳ ହୋଇପାରୁନାହାନ୍ତି। ଲୋକେ ଚାହୁଁଛନ୍ତି ଗୋଟିଏ କଥା, ଆଉ ସରକାର ଚାହୁଁଛନ୍ତି ଆଉ ଗୋଟିଏ କଥା। ଦେଖିବା ଏ ରିପୋର୍ଟରେ ଲୋକଙ୍କ ଦାବି କ'ଣ, ଆଉ ସରକାର ଚାହୁଁଛନ୍ତି କ'ଣ। ଗାଁର ଏ ସବୁଜିମାକୁ ଦିନେ ଗିଳିଦେବ ଅକାତ କାତ ପାଣି। ଏଇଠି ତିଆରି ହେବ ଛେଳିଗଡ଼ ଡ୍ୟାମ। ଗାଁର ଆଉ ଚିହ୍ନବର୍ଣ୍ଣ ରହିବନି। ସୁଗୁବା, ତିଳିଗାଁ, କାକଲି, ଚଡ଼ିଆପଦା ଓ ବିଦ୍ୟାଧରପୁର ସମ୍ପୂର୍ଣ୍ଣ ବୁଡ଼ିଯିବ। ସେଇଥିପାଇଁ ଏସବୁ ଗାଁର 500 ପରିବାରକୁ ଘର ଛାଡ଼ିବାକୁ କହିଦେଇଛନ୍ତି ରାଜ୍ୟ ସରକାର। 2008 ପୁନର୍ବାସ ଓ ଥଇଥାନ ନୀତି ଅନୁସାରେ କିଛି ଲୋକଙ୍କୁ କ୍ଷତିପୂରଣ ବି ଦେଇଛନ୍ତି, ହେଲେ ଅନେକ ଲୋକ କ୍ଷତିପୂରଣ ନେଇନାହାନ୍ତି କି ଭିଟାମାଟି ଛାଡ଼ିବାକୁ ରାଜି ନାହାନ୍ତି। ଛେଳିଗଡ଼ ପ୍ରକଳ୍ପ ପାଇଁ କାକିଲି ପରି 5ଟି ଗାଁର ଲୋକେ ବିସ୍ଥାପିତ ହେବେ। ଏମାନଙ୍କୁ ଅଲଗା ସ୍ଥାନରେ ସ୍ମାର୍ଟ କଲୋନି କରି ସରକାର ଥଇଥାନ କରିବେ ବୋଲି କହିଛନ୍ତି। 2008 ଆଇନ ଅନୁସାରେ ଏମାନଙ୍କୁ କ୍ଷତିପୂରଣ ରାଶି ମଧ୍ୟ ଦିଆଯାଇଛି, କିନ୍ତୁ ଲୋକଙ୍କ ଦାବି 2008 ନୁହେଁ, 2018 ଅନୁସାରେ ଏମାନଙ୍କୁ କ୍ଷତିପୂରଣ ରାଶି ମିଳିବ। ଲୋକେ କ'ଣ ଚାହୁଁଛନ୍ତି ଜାଣିବା ପାଇଁ ଆମେ ପ୍ରଥମେ ପହଞ୍ଚିଥିଲୁ ତିଳି ଗାଁରେ। ବିସ୍ଥାପିତଙ୍କ ଅସରନ୍ତି ଦୁଃଖ। ଆମେ ଯେଉଁ ଗାଁରେ ଅଛୁ ଛେଳିଗଡ଼ର ତିଳି ଗାଁ, ଏଇଠି ପାଖାପାଖି 65 ପରିବାର ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ହେବେ ଛେଳିଗଡ଼ ପ୍ରକଳ୍ପ କାର୍ଯ୍ୟକାରୀ ହେବେ, କିନ୍ତୁ ଏମାନଙ୍କ କଥାକୁ ସରକାର ଗୁରୁତ୍ୱ ଦେଉନାହାନ୍ତି। ଏଇ ଅଭିଯୋଗ ଏ ବିସ୍ଥାପିତମାନେ କରୁଛନ୍ତି ଦୀର୍ଘ ଦିନ ଧରି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆମେ ମୁଣ୍ଡକୁ ମାରି ସାର୍ ଆମ ପିଲା ଛୁଆଙ୍କୁ ଧରି ସାର୍ ଗୋଟେ ଆଉ ଜାଗାରେ ସାର୍ ଆମେ ରହୁଛୁ, କିନ୍ତୁ ସାର୍ ଆଜି ପର୍ଯ୍ୟନ୍ତ ସରକାର ଆମକୁ ଗୋଟେ 20ଟି ଘରଟି କିମ୍ବା ଗୋଟେ ଛାତ ଘରଟି ଗୋଟେ ଇନ୍ଦିରାବାସଟି ସାର୍ ଆଉ ପ୍ରଶାସନକୁ କହିଲେ ତୁମ ଗାଁ ବୁଡ଼ି ଯାଉଛି, ତୁମ ଗାଁ ଭାସି ଯାଉଛି, ସେଠି ପ୍ରକଳ୍ପ ହେଉଛି, ତ ଆଜି ତୁମମାନଙ୍କୁ ଏ କୌଣସି କିଛିର ସୁବିଧା ଦିଆଯିବ ନାହିଁ। ଆମର ଯେଉଁ ଭୂ ସମ୍ପତ୍ତି ଆମର ଯେଉଁ ଅଛି ତା'ର ଆକଳନ ମାଧ୍ୟମ ଆମେ କିଛି ଜାଣିନୁ। ବର୍ତ୍ତମାନ ଆମେ ଜଣାଶୁଣା ଆବଶ୍ୟକ ଅଛି, ଆବଶ୍ୟକ ଦେଖିଲୁ ଜଣାଶୁଣା ହିସାବରେ 18-19 ଆକ୍ଟଟା ସବୁଠାରୁ ବେଷ୍ଟ ଅଛି। 18-19 ଆକ୍ଟ ଅନୁସାରେ ଆମକୁ ଯଦି ଦିଆଯିବ ଜମି ଏବଂ ବାସଗୃହ ଏବଂ ଆମର ଥଇଥାନ ବ୍ୟବସ୍ଥା ଏବଂ ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଏପରି ବିଭିନ୍ନ ଆଉ ବିକାଶମୂଳକ କାମ କଲେ ଆମେ ତାହେଲେ ସାନ୍ତ୍ୱନା ହିସାବରେ ଛାଡ଼ିବୁ, ନହେଲେ ଭେଟାଭେଟି ଛାଡ଼ିବୁନି, ଆଗକୁ ମଧ୍ୟ ଆର ପଦକ୍ଷେପ ନେବୁ। ରହିବାର ସୁବିଧା କରିନାହାନ୍ତି, ଆମକୁ ଯେଉଁ ଏରିଆ ଦରକାର ଥିଲା ସେ ଏରିଆ ଅଳ୍ପ କିଛି ଅଛି, ଆଉ କିଛି ଗୋଟେ ଲୋକାଲ ଲୋକର ଏରିଆ ଅଛି ସେଇଟାକୁ ମଧ୍ୟ ନିଜ ନାମରେ କରିବାକୁ କହିଲୁ, କିନ୍ତୁ ସେମାନେ ସେଇଟାକୁ କିଛି କରିନାହାନ୍ତି ଏବଂ କିଛି ଗୁରୁତ୍ୱ ବି ଦେଉନାହାନ୍ତି। ତିଳି ଗାଁରୁ ଆମେ ଯାଇଥିଲୁ କାକଲି ଗାଁକୁ। ଏ ଗାଁରେ ରହୁଛନ୍ତି ପ୍ରାୟ 55 ପରିବାର। ଛେଳିଗଡ଼ର ଆଉ ଏକ ଗାଁରେ ଆମେ ପହଞ୍ଚିଛୁ, କାକିଲି ଗାଁ, ଯେଉଁ ଗାଁରେ ପାଖାପାଖି 55 ପରିବାର ଯେଉଁମାନେ ବିସ୍ଥାପିତ ହେବେ। ଏଇ ଗାଁରେ ମଧ୍ୟ ପଚାରି ବୁଝିବା ଯେ ଏମାନେ ସରକାରୀ ସହାୟତା ପାଇଛନ୍ତି ନା ନାହିଁ, ଯଦି ପାଇଛନ୍ତି କେତେ ଖୁସି ଅଛନ୍ତି। ଅନେକ ଗାଁରେ ଲୋକେ ଏବେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି, 2008 ଅନୁସାରେ ଯେହେତୁ ସେମାନଙ୍କୁ କ୍ଷତିପୂରଣ ରାଶି ମିଳୁଛି ସେଥିରେ ସେମାନେ ରାଜି ନାହାନ୍ତି। ସେମାନେ କହୁଛନ୍ତି ଭିଟାମାଟି ଛାଡ଼ିବେ ନାହିଁ। ଏ ଗାଁରେ ଏ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଅଛି? ଆପଣ କ୍ଷତିପୂରଣ କିଛି ପାଇଛନ୍ତି, ବିସ୍ଥାପିତ ହେବେ? ଆଜ୍ଞା, କ୍ଷତିପୂରଣ ବାବଦକୁ ସରକାର ଯାହା ଦେଇଛନ୍ତି ସେଥିମଧ୍ୟରେ ଲୋକ ସନ୍ତୁଷ୍ଟ ନୁହେଁ। ଏ ଗାଁ ହେଉଛି କାକିଲି ଗ୍ରାମ, ଏଠି 55 ଘର ବସବାସ କରୁଛନ୍ତି, ଏଇ ମଧ୍ୟରୁ 4-5 ଘର ଲୋକଙ୍କର ଜମିହୀନ ଭୂମିହୀନ ରହିଛନ୍ତି। ସେ ବାବଦକୁ ସରକାରଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନଙ୍କୁ ଜଣାଯାଇଛି, କିନ୍ତୁ ସେମାନଙ୍କର ଆଉ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କିଛି ବି ମିଳିନି। ଆଉ ଦ୍ୱିତୀୟ କଥା ହେଲା ଏଠିକାର ବାସିନ୍ଦାକୁ ସ୍ୱତନ୍ତ୍ର କଲୋନୀ ପାଇଁ ଯେଉଁ ଦିଆଯାଇଛି ତୈଥାନ, ସେଠିକାର ମଧ୍ୟ କିଛି ସୁବିଧା ସୁଯୋଗ ହେଇନି। ଜମି ଯୋଉଠି ନୂଆ ଜମି ଦେବେ କହୁଛନ୍ତି, ନୂଆ ଜମିରେ ଜାଗା ବି ଠିକ ନାହିଁ, ଗୋଡ଼ି ମାଟି ଚାଷ ଜମି ବାଲି ମାଟି ଛାଡ଼ିଦେଇକି ଗୋଡ଼ି ମାଟିରେ ଆମେ କ'ଣ ପାଇବା? ତଳ କାକିଲି ପାଖରେ ରହିଛି ଉପର କାକିଲି ଗାଁ, ଏଠି ବି କ୍ଷତିପୂରଣ ରାଶିକୁ ନେଇ ଲୋକେ ଖପା। ଇଏ ଆଉ ଏକ ବିସ୍ଥାପିତ ଗାଁ, ଯେଉଁ ଗାଁରେ ଆମେ ଆସି ପହଞ୍ଚିଛୁ କାକିଲି ଉପର ସାହି। ଏଠି ମଧ୍ୟ ଲୋକଙ୍କୁ ପଚାରି ବୁଝିବା ଯେ ସରକାର ଯେଉଁ ଥଇଥାନ ନୀତି କରିଛନ୍ତି ଏମାନେ କେତେ ସନ୍ତୋଷ ପ୍ରକାଶ କରୁଛନ୍ତି, ସେଥିରେ କ୍ଷତିପୂରଣ ରାଶି ମଧ୍ୟ କିଛି ଲୋକ ପାଇଛନ୍ତି, ସେମାନେ କେତେ ପଇସା ପାଇଛନ୍ତି,
जदि भिटामाटी छाड़ा सरकार कहते हैं भिटामाटी छाड़े ना छाड़े नहीं आम सहित गाँव रुवक मैंने वयस्क लोक अच्छा महिला मैंने समस्त को पचार बुझा आज्ञा आपठी विस्थापन हिसाब से सरकार आपको किसी पैसा देखते जो पैसा देखते आप सन्तुष्ट घर छाड़ी ना आमको कौन सन्तुष्ट दरकार नहीं कहना से बुझे बतई हाँ जेहेतु बहुत प्रकार आमको ये टाँचा से बोली कही से धारा आमको कौन दे खाली भूत ही नहीं कि खाल भर्ती कर कोड़े लक्ष लगा टीपिक देवु जमी पांच गला देवु घर द्वार सब देवु दी लक्ष पंचान घर गोटे हूँ सर जन गोटे पुरुष को 20 लक्ष आ 5 एकर जमी से पूरा बिल लेवल समतल करके पट्टा दरकार गोटे पर गोटे विस्थापित गाँव को गला बेले आम देखी समस्ते प्राय चाष उपर निर्भरशील समस्त को घारी जीविका उजुड़ी जबार भय उर्वर जमी छाड़ी सरकार करुवा स्मार्ट कॉलोनी को जीवाकू कहारी इच्छा ना उपर काकिलु आम जा चड़ियापदा आउ एक विस्थापित गाँव में आम पहुँची चड़ियापदा जो पखापाखी 45 परिवार अच्छा से मत पचार बुझा सरकार पाखु से कौन साहय पाई कौन चाहते से भिटामाटी छाड़े ना छाड़े ना आपड़ सरकार कि ना किसी पाऊना तो दीपी ना कि घर कहीं जंगल पटार कि पूर्व तो कुली बुटे जाए काम बचुला तुम सरकार मान कोई कि रही ये जमती हेल्ले शाग दाड़ नहीं कि खाई बचुल भूमि पूजन निम्ते भूमि पूजा करवा दे कि से टाइम आमको विरुद्ध आचरण कले काती कुराड़ी विभिन्न प्रकार निज स्त्री हथियार गुड़ाक आणिक आमको विरुद्ध हाँ से अंचल लोक विरुद्ध आचरण कलापर आम से जीवाक पचघुंचा छु आमको उचित जगार एमती भल जगार गोटे थैतान करने ये बहुत दुई तीन जगटा को ये दाबी करछु डिमांड करथिलु किंतु सेठी से जगार हो पार ना गाँव लोक मैंने जो मैंने चाकुंडापल्ली को स्थानांतर कर सरकार निष्पत्ति नहीं थैथान करने निष्पत्ति नहीं से माने राजी नुहंत असंतोष प्रकाश करेहेतु स्थानीय लोके जो जगह चाकुंडापल्ली लोक मैंने विरोध करेणु एम भिटामाटी छाड़ा राजी नुहत चड़ियापदारु सुगुबा जा विस्थापित सह कथा बेले एम भी उगाड़ी सरकार विरोध में विष छेलीगढ़ प्रकल्प में 5 गाँ संपूर्ण भाव में विस्थापित हो बुड़ी अंचल भाव में गणा जा 10 आंशिक गाँ जो आंशिक भाव में विस्थापित हे जो गाँ आम पहुँचु ये 3 गाँ कथ आपको देखी ये गाँ ये गाँव में पाखापाखि 65 परिवार अच्छा ये के परिवार अच्छा आप कौन पाई कि क्षतिपूरण पाइना आप पूरा ये घर छाड़ी बाहर को कौटी जाए रही सरकार कहते कौटी जाए रही जी आप पैसा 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 मिल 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 ले तो घर छाड़ी पैसा मिलने तुम गाँव में लोक अच्छे पंचायत पर समस्त से कहते हैं अदा पैसा देखते आधा देना पूरा पैसा डिमांड कर पूरा पैसा दे मंत्री ये कौन 23 वर्ष धरी ये लोक मान घर छाड़ कहते सरकार हेले प्रकल्प व्यय अटक बढ़ाऊ विस्थापित क्षतिपूरण राशि किंतु बढ़ाऊना जो विस्थापन अड़ुआ आगक प्रकल्प आगे कंटा हुए ठिया हबार संभावना रही